ନାଇଁ ଆପଣ ଦେଖୁଥିବେ ଗତକାଲି ଯେଉଁ ହାଉସ୍ରେ ଟେବୁଲ୍ ହେଲା ସିଏଜି ରିପୋର୍ଟ 18-19ର ସେଇଠି ବହୁ ଗୁଡ଼ିଏ ଅନିୟମିତତା ଦେଖାଦେବାର ପରିଲକ୍ଷିତ ହୋଇଛି ଏବଂ ସିଏଜି ତାକୁ ଉଜାଗର କରିଛି। ବିଶେଷ କରି 2017 ଏପ୍ରିଲରୁ ମେ ପର୍ଯ୍ୟନ୍ତ 2 ମାସ ଭିତରେ ପାଖାପାଖି 4,18,00,000 ଟଙ୍କାର ମେଡ଼ିସିନ ଏମାନେ ରିସିଭ୍ ତ କରିଛନ୍ତି, ବ୍ୟବହାର କରିପାରିଲେ ନାହିଁ, ଡେଟ୍ ଏକ୍ସପାୟାର୍ ହୋଇଯାଇଛି। ଏଭଳି ଅଶୋଭନୀୟ ପରିସ୍ଥିତି ଯାହା ବି ହେଉ ସେ ଉଜାଗର କରିଛନ୍ତି। ଏବଂ MSME ଜରିଆରେ ଯେଉଁ ଟ୍ରେନିଂ ସେକ୍ଟର ସବୁ ଦିଆଯାଇଛି, ଦୀନଦୟାଲ ଉପାଧ୍ୟାୟ ଗ୍ରାମୀଣ କୌଶଳୀ ଯୋଜନା ଅର୍ମାସ ଜରିଆରେ ଯେଉଁଟା ଲୋକଙ୍କୁ ତାଲିମ ଦେବା ପାଇଁ ଆପଣଙ୍କର ଦକ୍ଷତା ବର୍ଦ୍ଧନ କରିବାର ଯେଉଁ ବ୍ୟବସ୍ଥା କେନ୍ଦ୍ର ସରକାର କରିଛନ୍ତି, ତାହାକୁ ରାଜ୍ୟ ସରକାର ଦଳୀୟ ଭିତ୍ତିରେ ଯେଉଁମାନେ ଅଯୋଗ୍ୟ ଲୋକ ସେମାନଙ୍କୁ ଦେଇଥିବା କାରଣରୁ ସେଇଠି ମଧ୍ୟ ଅନେକ କ୍ଷତି ହୋଇଥିବାର କଥା ଉଲ୍ଲେଖ କରାହୋଇଛି। ସିଏଜି ଆପତ୍ତିଜନକ କରିଛି ଏବଂ ପଞ୍ଚାୟତରାଜ ଏବଂ ହେଲ୍ଥ ବିଭାଗରେ ଅନେକ ଗୁଡ଼ାଏ ବିଷୟକୁ ସେ ଆପତ୍ତିଜନକ ବିଷୟ ଉଲ୍ଲେଖ କରିଛନ୍ତି। ଏବଂ ଏ BMC ଭୁବନେଶ୍ୱର BMC ଟ୍ରାନ୍ସଫର୍ମର କିଣାରେ ପାଖାପାଖି 1,13,00,000 ଟଙ୍କାର ଅଧିକା ଟ୍ରାନ୍ସଫର୍ମର କିଣିଛନ୍ତି, ତାହା ଯାହା ଆଜି ପର୍ଯ୍ୟନ୍ତ ଅଦ୍ୟାବଧି ବ୍ୟବହାର କରାଯାଇନାହିଁ। ଏବଂ ଏ ଭୁବନେଶ୍ୱର BMCରେ ପାଖାପାଖି 2 କୋଟି 6 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଏକ୍ସଟ୍ରା ଖର୍ଚ୍ଚ କରିଥିବାର କଥା ସିଏଜି ଆପତ୍ତି କରିଛନ୍ତି। ତେଣୁ ତାଙ୍କ ବିରୁଦ୍ଧରେ କିଭଳି ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ରାଜ୍ୟ ସରକାର ତତ୍ପର ହେବାର ଆବଶ୍ୟକ। ଏବଂ ଖଣି ରୟାଲିଟିରେ ପାଖାପାଖି 118 କୋଟି ଟଙ୍କା କମିଯାଇଥିବାର କଥା ଆପଣମାନେ ଦେଖୁଛନ୍ତି। ରାଜ୍ୟ ସରକାର ଏଇଠି ଲୋକଙ୍କୁ ଶୋଇଲା ବୋଲି କମ୍ପାନୀ ଶୋଇଲା ବୋଲି କାମ କରିଥିବା କାରଣରୁ ରାଜସ୍ୱରୁ ଟଙ୍କା କାହିଁକି ଦେଖୁଛି ସେ କଥାଟା ଆପଣମାନେ ବ୍ୟବହାରରୁ ଜାଣିବେ। କାହିଁ ଏ ଅଘଟଣ ଘଟିବା କାରଣରେ ଆକ୍ସନ କେବେ ରାଜ୍ୟ ସରକାର ନେଇଛି କି, କେବେ ପ୍ରଶ୍ନ ପଚାରିଛି, ଖଣ୍ଡେ ଚିଠି ଲେଖିଛି କି, କେଉଁ ଯେଉଁ ବିଭାଗର କଥା ଆସିଛି ସିଏଜି ଆଖି ଦେଖେଇଛି, ଆଙ୍ଗୁଳି ନିର୍ଦ୍ଦେଶ କରାଇ ଦେଇଛି, ସେମାନଙ୍କ ବିରୁଦ୍ଧରେ କେବେ ବିଭାଗ ଚିଠି ଖଣ୍ଡେ ଲେଖିଛି କି, ଲେଖି ନାହିଁ, କାହିଁକି ଲେଖୁନାହାନ୍ତି ଆପଣ ପଚାରନ୍ତୁ ସେମାନଙ୍କୁ, ସେଙ୍କ ବିରୁଦ୍ଧରେ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ନାହିଁ ଏବଂ ଅଯୋଗ୍ୟ ଲୋକଙ୍କୁ କାହିଁକି ଆପଣଙ୍କର କୁଶଳୀ ଦକ୍ଷତାର କେନ୍ଦ୍ର ଚଳାଇବା ପାଇଁ ରାଜ୍ୟ ସରକାର ଦେବେ, ସେମାନେ କିଏ, ତାଙ୍କ ରିଲେସନ୍ କ'ଣ, ସେସବୁ ଖୋଜି ବାହାରିବା କରିବାର ଆବଶ୍ୟକ। ଅନିୟମିତ ତ 2ଟା ବିଭାଗ କଥା କହିଲେ, ଟ୍ରାନ୍ସପରେନ୍ସି ଠିକ୍ ଭାବେ ରହୁନି କି? ସେ 5T ବାଲାକୁ ଯାଇ ପଚାରନ୍ତୁ ଯେ କାହିଁକି ଏଇଠି ଆପଣଙ୍କ ଟ୍ରାନ୍ସପରେନ୍ସି ରହିଲା ନାହିଁ ଏବଂ ଏଇଠି କାହିଁକି କରପ୍ସନ୍ ସବୁ ହେଇଛି, ତାଙ୍କ ବିରୁଦ୍ଧରେ 5T ସରକାର କ'ଣ ଆକ୍ସନ୍ ନେବେ, ତାଙ୍କୁ ପଚାରିଲେ ସେମାନେ ଜବାବ ଦେବାର ଉଚିତ।